ଦେଶର କୋଟି କୋଟି ଲୋକଙ୍କୁ କେନ୍ଦ୍ର ସରକାର ଏକ ଖୁସି ଖବର ଦେଇପାରନ୍ତି। ଆସନ୍ତା 6 ମାସ ପର୍ଯ୍ୟନ୍ତ ଜନସାଧାରଣଙ୍କୁ ମାଗଣା ରେସନ ସାମଗ୍ରୀ ମିଳିପାରେ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ଲାଭାର୍ଥୀଙ୍କ ପାଇଁ ଏହି ଅବଧି ଆସନ୍ତା 6 ମାସ ପାଇଁ ବୃଦ୍ଧି ହେବାର ସମ୍ଭାବନା ରହିଛି। ତେଣୁ ଜନସାଧାରଣ ସରକାରଙ୍କ ଘୋଷଣାକୁ ଉତ୍କଣ୍ଠାର ସହ ଚାହିଁ ରହିଛନ୍ତି। ଏକ ମିଡିଆ ରିପୋର୍ଟ ମୁତାବକ, କେନ୍ଦ୍ର ସରକାର ବର୍ତ୍ତମାନ ଗରିବଙ୍କୁ ମାଗଣାରେ 5 କେଜି ଶସ୍ୟ ପ୍ରଦାନ କରୁଛନ୍ତି। ତେବେ ସରକାର ଏହି ଯୋଜନାର ସମୟସୀମା ଆଉ 3ରୁ 6 ମାସ ବୃଦ୍ଧି କରିପାରନ୍ତି। ମାତ୍ର ଏଥିପାଇଁ କେନ୍ଦ୍ର ସରକାରଙ୍କୁ 80,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ପିଏମ୍ଜିକେୱାଇ ଯୋଜନାର ସମୟସୀମା ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ରହିଛି। ଏନେଇ ଖାଦ୍ୟ ସଚିବ ସୁଧାଂଶୁ ପାଣ୍ଡେ କହିଛନ୍ତି, କେନ୍ଦ୍ର ସରକାର ସେପ୍ଟେମ୍ବର 30 ପରେ ଆଗକୁ ଫ୍ରି ରାସନ ଦେଇପାରନ୍ତି। ଏନେଇ ସରକାରଙ୍କ ପକ୍ଷରୁ ବିଚାର ବିମର୍ଶ ଚାଲିଛି। ଏନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ହେବାର ସମ୍ଭାବନା ରହିଛି। ତେବେ ଏହି ନିଷ୍ପତ୍ତି କେବେ ଚୂଡ଼ାନ୍ତ ହେବ, ସେ ନେଇ କିଛି ଅଫିସିଆଲ ସୂଚନା ମିଳିପାରିନାହିଁ। ନମସ୍କାର, ମୁଁ ଚନ୍ଦନ। ମୋର ଅନୁରୋଧ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।